ମୁଁ ଆଜ୍ଞା 280 ଝିଅକୁ ଥଇଥାନ କରିଛି, କା ଝିଅ କା ପୁଅ, ମୁଁ ହେଇଛି ସେଇଥିରେ ମା, ବୈଦିକ ରୀତିରେ ବାହା କରିଛି, କେଉଁ ଝିଅ ଫଳେଲା, ହଜାର ହଜାର କେସ ଘର ଭିତରେ ସମାଧାନ କରିଛି, ତାପରେ ବି ବାହାର ମିଡ଼ିଆ ମାଧ୍ୟମରେ ହେଲେ ମଧ୍ୟ ଆପଣ ଦେଖୁଥିବେ, ସବୁ ମିଡ଼ିଆ ମାଧ୍ୟମରେ ବାହାଘର ମଧ୍ୟ କରିଆସିଛି। 7 ଦିନ ହେଲା ଯେଉଁ ମହିଳା ଜଣେ ଅସହାୟ ନାରୀଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କର ନାମ ହେଉଛି ପ୍ରମିଳା ତ୍ରିପାଠୀ। ସିଧାସଳଖ ଆମେ ଆଲୋଚନା ବିନ୍ଦୁକୁ ତାଙ୍କୁ ଆମେ ଆଣିଛୁ ଯେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ତାଙ୍କର କ'ଣ ଅଛି, କେତେ ଜଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କ ପରିଚୟ ଉଣା ଆଦିକେ ସମସ୍ତେ ମଧ୍ୟ ଜାଣିଛନ୍ତି, ସେ ପ୍ରମିଳା ମା ହିସାବରେ ଜାଣିଛନ୍ତି। ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ମାନେ ଏମିତି ଗୋଟେ ବୋଲି କେସ୍ ନାହିଁ, ମୋର ମାନେ ଲକ୍ଷ ଲକ୍ଷ ଝିଅ ଅଛନ୍ତି। ମାନେ ମୁଁ ବି ମଧ୍ୟ 5000-6000 ଝିଅଙ୍କୁ ଥଇଥାନ କରିଛି ଏଇ ଟାଇପ୍ର, କାହିଁକି ମାନେ କୋର୍ଟ ହେଲେ ମଧ୍ୟ ନ୍ୟାୟ ମିଳିନଥିଲା, ସହଯୋଗ କୋଟେ ନ ମିଳିଲେ ଆଜି ପ୍ରମିଳା ତ୍ରିପାଠୀ ମାନେ ରାସ୍ତାକୁ ଓହ୍ଲଉଛି। କାହିଁକି ଯଦି ସାହାଯ୍ୟ କରିଥାନ୍ତେ ବିଚ୍ ରୋଡ଼କୁ, ମାନେ ଝିଅ ଗୋଟେ ସମାଜସେବୀ ସିନିୟର ସିଟି ହିସାବରେ ଆଜି ଓହ୍ଲେଇ ନଥାନ୍ତେ। ଆପଣ କାଲି ଦେଖୁଥିଲେ ସବୁ ଗଣମାଧ୍ୟମ ସମସ୍ତେ ମୋତେ ଯେଉଁ ସହଯୋଗ କରିଛନ୍ତି, କାଲି ଯେଉଁ କାଲି ମୁଁ ଯାଇଥିଲି ମୁଁ ଶୁଣିବାକୁ ପାଇଲି ଆମର ଝିଅକୁ ନେଇ କୋର୍ଟକୁ ଗଲେ, କୋର୍ଟରେ ମୁଁ ଏକୁଟି ଏଇଠି ବସିଲି, ବସିଲା ପରେ ଝିଅକୁ ପଠାଇଲି। ମୁଁ ଆଜ୍ଞା ହଜାର ହଜାର 280 ଝିଅକୁ ଥଇଥାନ କରିଛି, କା ଝିଅ କା ପୁଅ, ମୁଁ ହେଇଛି ସେଇଥିରେ ମା, ବୈଦିକ ରୀତିରେ ବାହା କରିଛି, କେଉଁ ଝିଅ ଫଳେଲା, ହଜାର ହଜାର କେସ ଘର ଭିତରେ ସମାଧାନ କରିଛି, ତାପରେ ବି ବାହାର ମିଡ଼ିଆ ମାଧ୍ୟମରେ ହେଲେ ମଧ୍ୟ ଆପଣ ଦେଖୁଥିବେ, ସବୁ ମିଡ଼ିଆ ମାଧ୍ୟମରେ ବାହାଘର ମଧ୍ୟ କରିଆସିଛି। ଏଇଟା ଲୁଚା ନାହିଁ, ଚୋରା ନାହିଁ, ଯେହେତୁ ମୁଁ ଆଜି ଯେତେ ଯାହା ହେଲେ ମଧ୍ୟ ଆଜି ମାଆ ପାଲଟିକି ମାନେ ତାଙ୍କ ପାଇଁ ସହାୟତା କରିଛି, ହାତରୁ ସାରି ନିଜେ ଆନନ୍ଦିତ ପାଇଛି, ଯେହେତୁ ମୁଁ ଝିଅମାନଙ୍କ ପାଇଁ ଆଜି ବଞ୍ଚିଛି, ରହିଛି, ଆଜି ରହିବି, କାହିଁକି ମାନେ ପ୍ରତ୍ୟେକ ଝିଅମାନେ ନାରୀମାନଙ୍କୁ ନ୍ୟାୟ ନାହିଁ ଆଜ୍ଞା। ଯେଉଁ ଥାନାକୁ ଯିବ ଏବେ ଆପଣମାନେ ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ଏବେ ଆପଣମାନେ ସାହାଯ୍ୟ କରୁଥିବାରୁ ଲୋକଲୋଚନକୁ ଯାଉଛି ବୋଲି ଆପଣମାନଙ୍କୁ ହେଲେ ମଧ୍ୟ କେତେମାନେ ଆଖି ଆପଣା କଲେଣି, କିନ୍ତୁ ସେମାନେ ଟଙ୍କା ଫୋପାଡ଼ୁଛନ୍ତି, ମୋତେ କୋଉ ସାମ୍ବାଦିକ ଭାଇମାନେ ଆଜ୍ଞା। ମୋ ଜନ୍ମସ୍ଥାନ ହେଉଛି ବାଗଦେଇ କୁଲାଡ଼ ଧନର୍ଜପୁର ଶାସନ ଗ୍ୟାଲେରୀ, ମୋର ମାମୁଁଘର, ସେଇଠି ବି ମୋର ଘର ଅଛି ଅମୂଲ୍ୟ ତ୍ରିପାଠୀ। ମୋର ବାପା ମାନେ ଏବେ ନାହାନ୍ତି, ବାପା ଅମିର ଥିଲେ, ବର୍ତ୍ତମାନ ମୁଁ ଫାର୍ଷ୍ଟରେ ମୋ ବାପାଙ୍କର ଆଶୀର୍ବାଦ ତରଫରୁ, ମୋ ସ୍ୱାମୀଙ୍କର ଆଶୀର୍ବାଦ ତରଫରୁ, ମୋ ଅଜାଙ୍କର ମାମୁଁଙ୍କର ସବୁ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ଏ ବାଟକୁ ଆଜି ଆସିଛି। ଯେହେତୁ ମୁଁ ମାନେ ଦୁଃଖ ଲାଗୁଛି, ଗୋଟେ ନାରୀମାନଙ୍କ ପାଇଁ ସହଯୋଗ କରିବାକୁ ଯାଉଛି କି ରହିଛି, କିନ୍ତୁ ମୋର ଜୀବନରେ ଫାର୍ଷ୍ଟରେ ନିଶା ନିବାରଣ ଆଗମର ସଂଗଠନ 10 ଜଣକୁ ଧରିକିରି ମାନେ ମୁଁ ଆଜି ଆଗେଇଥିଲି, ଲକ୍ଷ ଲକ୍ଷ ମହିଳାଙ୍କୁ ଧରି ଏବେ ଆନ୍ଦୋଳନ ଷ୍ଟ୍ରାଇକ୍ରେ ଯୋଗ ଦେଉଛି। କାହିଁକି ମୋ ଜୀବନରେ ମୋର ମାନେ ସମସ୍ୟା କିଛି ନାହିଁ, କି ଲୋଭ ନାହିଁ, କି ଆଶା ନାହିଁ। ମୋର ଗହମରି ମଫସଲି ଗାଁ ଝିଅମାନେ, ବୋହୂମାନେ, ବୃଦ୍ଧ ବୃଦ୍ଧାମାନେ, ଯେଉଁ ନାବାଳିକା ମାନେ, ମୁଁ ହଜାର ହଜାର ନାବାଳିକା କେ ସେମାନଙ୍କୁ ହେଲେ ମଧ୍ୟ ଆଜି ମୁଁ ମାନେ ଯେଉଁଟା ମାନେ କୋର୍ଟ ରାୟ ଅନୁସାରେ ପୋସ୍କୋ କେସ୍ରେ ଲାଗିଛି, ସେମାନେ ବି ଅଛନ୍ତି, ଯେଉଁଠି ମାନେ ବିବାହିଛନ୍ତି 498 କେସ୍ରେ, ଓ ସମାଧାନ ବାଟ କରିଛି, 10 ବର୍ଷ କେସ୍ 10 ଦିନରେ ଶେଷ କରିଛି, ଯେହେତୁ ଆଜି ବହୁତ ସଂଘର୍ଷ କରି ଆଜି ମାଡ଼ ଖାଇଛି, ଗାଳି ଖାଇଛି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣିଛି, କିନ୍ତୁ ମୁଁ ପଛଘୁଞ୍ଚା ଦେଇନି, ଆଖି ଆପଣା ବହୁତ କରିଛନ୍ତି। ପ୍ରମିଳା ତ୍ରିପାଠୀ କେବେ ତଳକୁ ଯିବନି, ମୋ ସ୍ୱାମୀ ମୋତେ ଯାହା ମଧ୍ୟ ହେଲେ ମଧ୍ୟ ଆଗକୁ ବଢ଼େଇଛନ୍ତି, ହାତରୁ ସାରି ନିଜେ ଆନନ୍ଦିତ କରେଇଛନ୍ତି, ମୁଁ କେବେ ହେଲେ ଅଟଳି ଯାଇନି। ଏଇଠି ଏବେ ବୟସ ହେଲା 70 ବର୍ଷ, କିନ୍ତୁ 70 ବର୍ଷରେ ହେଲେ ମଧ୍ୟ ମୁଁ ଆଜି ଅଟକିନି। ମାନେ ଆଜି ଆପଣମାନେ ଦେଖିପାରୁଥିବେ ଗୋଟେ 7 ଦିନ ହେଲା ଗୋଟେ ଝିଅକୁ ଧରି ବସିଛି, ହେଇଟି ଏଇ ଡକ୍ଟର କେସ ଏଇ ବରହମପୁର ଆଙ୍କୁଲି ପାଖରେ ସେଇଠି ଗୋଟେ କରିଥିଲି, ଆଉ ଗୋଟେ ଏଇ ଡକ୍ଟର ଦାରିଙ୍ଗବାଡ଼ର ଝିଅକୁ ଆପଣମାନେ ଜାଣିଥିବେ ଦୁଷ୍କର୍ମ କେସ୍ରେ, ତାର କିଏ କେସ୍ କରୁନଥିଲେ ସେଇଠି ମଧ୍ୟ ସାହାଯ୍ୟ କରିଥିଲି। ଡକ୍ଟର କେସ ବହୁତ ଆଜ୍ଞା, ମୋର ନାଁ ମନେ ପଡ଼ୁନି, ତାପରେ ହଜାର ହଜାର କେସ ସମାଧାନର ବାଟ ଖୋଜୁଛି। ଆଜି ମୋର ନିଜ ଗାଁ ହେଉଛି ଧନର୍ଜପୁର ଶାସନ ଭଜନଗର ପାଖରେ। ତେଣୁ ସିଧାସଳଖ ଯଦି ସେ ମଧ୍ୟ ଆଲୋଚନା ବଞ୍ଚୁକୁ ଅନେକ ତଥ୍ୟ ମଧ୍ୟ ସେ ଆଣିଦେଇଛନ୍ତି ଯେ ସେ ଅସହାୟମାନଙ୍କୁ, ଅସହାୟ ନାରୀମାନଙ୍କୁ, ନାରୀମାନଙ୍କୁ ସେ ମଧ୍ୟ ସାହାଯ୍ୟ କରିଛନ୍ତି, ଏମିତି କି ଅନେକ ସୁନାର ସଂସାର ମଧ୍ୟ ସେ ମଧ୍ୟ ଯୋଡ଼ି ଦେଇଛନ୍ତି। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କଥା ମଧ୍ୟ ରହୁଥିଲା, ଫାଟକ ମଧ୍ୟ ରହୁଥିଲା, ବୋହ ଘର ଭିତରକୁ ମଧ୍ୟ ବହୁ ଯାଇପାରୁନଥିଲେ, ଏଭଳି ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଆମର ପ୍ରମିଳା ତ୍ରିପାଠୀ ରହିଛନ୍ତି। ଆଉ ବ୍ରହ୍ମପୁରରେ ମଧ୍ୟ ସେ ଅନେକ ଘର ମଧ୍ୟ ଯୋଡ଼ିଛନ୍ତି, ଯେଉଁ ଘର
কথার আছে কি জোড়ি দেব সোনার সংসার, এই সোনার সংসার কু মধ্য সিদ্ধহস্ত আছেন আমার চর্চিত চেহারা প্রমীলা ত্রিপাঠী। আর সে তাঁর মুখর তাঁর ব্রহ্মপুর যে বাসস্থান রয়েছেন তার সিধাসল্ক তার ঘর এড্রেস দেওয়া। মো হচ্ছে ব্রহ্মপুর মানে নেহুরু নগর টেন পোস্ট গোসাণী নুয়া গাঁ, গাঁ থানা গোসাণী নুয়া গাঁ, কিন্তু মু রয়েছি নেহুরু নগর টেন রে। মোর গোটিয়ে পুও গোটিয়ে ঝিও, মোর পরিবার মধ্যে এতিকি, বেশি বড় পরিবার নাই, মোর জোড়িয়ে নাতুণী, বর্তমান মোর এতিকি ধরি সংসার। মু লোক মোর লক্ষ লক্ষ ঝিও মানে অছন্তি, লক্ষ লক্ষ নাতি নাতুণী মানে অছন্তি, জনসাধারণ কোটি কোটি লোক অছন্তি, সেমানকর আশীর্বাদরে আজি মু এই বলরে চালিছি। সিধাসলক সে পরিবার কথা মধ্যে কইছন্তি, সে আগকু আউরি এবলি ভাবরে এবলি ভাবরে অসহায় মানকু সাহায্য করিবা পাই মধ্যে মধ্যে প্রস্তুত হইছন্তি। ব্রহ্মপুরর কিরণ কুমার মিশ্রঙ্কর রিপোর্ট, ওড়িশা ভাস্কর।